ସୂର୍ଯ୍ୟଦେବା ଅସ୍ତ ହେଉଥିଲେ। ସନ୍ଧ୍ୟାର ସମୟ ଥିଲା। ଆକାଶ ନୀଳରୁ ଧୀରେ ଧୀରେ କଳା ହେଉଥିଲା। ହିମୁ ଗ୍ରାମର ପୁରୁଣା ରାସ୍ତାରେ ଘରକୁ ଫେରୁଥିଲା। ଆଜି ତାର ମନ ଟିକେ ଭାରି ଥିଲା। ଦିନଟି ସେମିତି ଭଲ ନଥିଲା। ସେ ଭାବିଲା, ବେଳେ ବେଳେ ଜୀବନ ଏତେଟା ଅନ୍ଧକାର କାହିଁକି ଲାଗେ? କିନ୍ତୁ ହଠାତ୍ ଦେଖିଲା, ରାସ୍ତା ପାଖରେ ଏକ ବୁଢ଼ା କୁମ୍ଭର ମାଟିର ଦୀପ ବା ଦିଆ ଗଢ଼ୁଥିଲା। ମାଟିର ସୁଗନ୍ଧ ପବନର ହଲକା ଗରମ ଥିଲା, ଚୁହ୍ଲାର ହଲକାରେ ଜଳୁଥାଏ। ହିମୁ ସେ ପାଖରେ ଚୁପଚାପ ବସିଗଲା। ସେ ପଚାରିଲା, "ବାବା, ଅନ୍ଧାର ସବୁବେଳେ ଭୟ ଦେଇଥାଏ କି?" ବୁଢ଼ା ମାଉସା କିଛି କହିଲା ନାହିଁ। ସେ ଏକ ଛୋଟ ଦୀପ ଉଠାଇଲା ଏବଂ ସେ ଅନ୍ଧକାର କୋଣରେ ରଖିଲା। ସେ କୋଣରେ ବହୁତ ଅନ୍ଧକାର ଥିଲା, କିନ୍ତୁ ସେଇ ଛୋଟ ଦୀପର ଏକ ହଲକା ଜ୍ୟୋତି ଧୀରେ ଧୀରେ ଅନ୍ଧକାରକୁ ଦୂରେଇବା ଆରମ୍ଭ କଲା। ହିମୁ ଆଶ୍ଚର୍ଯ୍ୟରେ ଦେଖୁଥିଲା। ବୁଢ଼ା ହଲକା ସ୍ୱରରେ କହିଲା, "ଅନ୍ଧାର କେତେ ବଡ଼ ହେଲେ ବି ଏକ ଛୋଟ ଜ୍ୟୋତି ତାକୁ ହରେଇ ପାରେ। ଜୀବନ ବି ସେମିତି। ଏକ ଛୋଟ ଆଶା, ଏକ ଛୋଟ ସକାରାତ୍ମକ ଭାବନା ମନ ଭିତରର ବଡ଼ ଅନ୍ଧକାରକୁ ଦୂରେଇ ଦେଇଥାଏ।" ହିମୁର ମୁଖରେ ହଲକାସା ଗରମ ଆଲୋକ ପଡ଼ିଲା। ସେ ବୁଝିଗଲା, ସମସ୍ୟା ଅନ୍ଧାର ନୁହେଁ। ସମସ୍ୟା ହେଉଛି ଆମେ ଦୀପ ଜଳେଇ ଦେବାକୁ ଆମେ ଭୁଲି ଯାଇଥାଉ। ସେ ଦୀପକୁ ହାତରେ ଉଠାଇଲା, ତାର ଜ୍ୟୋତିକୁ ଶାନ୍ତ ଭାବରେ ଦେଖିଲା ଏବଂ ହଲକାସା ହସିଦେଲା। ସେ ରାତି ଘରକୁ ଫେରିବା ସମୟରେ ଚାରିଆଡ଼େ ଅନ୍ଧକାର ଥିଲା, କିନ୍ତୁ ହିମୁ ଅନ୍ଧକାରକୁ ହରେଇବା ବାଟ ଜାଣି ଯାଇଥିଲା। ଜୀବନରେ ଆଶା ଛୋଟ ହେଇଥାଏ, କିନ୍ତୁ ସଠିକ ଆଶାର ପରିଣାମ ବହୁତ ବଡ଼ ହୋଇଥାଏ। ଅନ୍ଧାରକୁ ଡର ନାହିଁ, ସଠିକ ରାସ୍ତାରେ କାମ କରିଚାଲ। ହିମୁ କିଛି ସେଦିନ ନୂଆ କଥା ଶିଖିଲା ଓ ଘରକୁ ଖୁସିରେ ଫେରିଗଲା। Welcome to Himu Tunes. Don't forget to subscribe.